ଆମେ ବର୍ତ୍ତମାନ ଅଛୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲ କଲେଜର ଶିଶୁ ଚିକିତ୍ସାଳୟ ବିଭାଗରେ। ଏଠାରେ ଯିଏ ଅଛନ୍ତି, ଆମ ସାଙ୍ଗରେ ଯିଏ ଭାଇ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ଏଠି ଅକ୍ସିଜେନ୍ ଏଠି ଲାଗିଛି। ଯେଉଁ ଅକ୍ସିଜେନ୍ରୁ ତାଙ୍କ ଛୋଟ ଛୁଆ ଯେ ସିଏ ଯେ କହିବା କଥା, ଛୋଟ ଛୁଆଟି, 6 ମାସର ଛୁଆଟା, ଯେଉଁ ଇଲେକ୍ଟ୍ରିକ୍ ଅକ୍ସିଜେନ୍ ଲାଗିଥିଲା, ଇଲେକ୍ଟ୍ରିକ୍ ଦ୍ୱାରା ପରିଚାଳିତ ଅକ୍ସିଜେନ୍ ଲାଗିଥିଲା, ଯେଉଁଦ୍ୱାରା କି ଲାଇନ୍ କରେଣ୍ଟ ଯିବା ଯୋଗୁଁ ଯେଉଁ ବ୍ୟାଘାତ ସୃଷ୍ଟି ହେଲା, ତା ଦ୍ୱାରା କି ଏତେ ବଡ଼ ହସ୍ପିଟାଲରେ କିନ୍ତୁ ଏଠି ପରଫେକ୍ଟ ଟାଇମ୍ରେ ଲାଇନ୍ ଆସୁନି, ଯେଉଁଦ୍ୱାରା କି ତାଙ୍କ ଛୁଆର ଡେଥ୍ ହେଇଛି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ବାପା ଯିଏ ଅଛନ୍ତି, ଛୁଆର ବାପା ଓ ତାଙ୍କ ମାଆଙ୍କୁ ପଚାରି ରଖିବା ଓ ପାଖ ଆଖ ପଚାରି ରଖିବା ଯେ କ'ଣ ପାଇଁ, କେଉଁ କାରଣରୁ ତାଙ୍କ ଡେଥ୍ଟା ହେଇଥିଲା ବୋଲି। ସୁକୁଲମଣି ମାର୍ଣ୍ଡି। କ'ଣ ହେଇଥିଲା ଆପଣଙ୍କ ଛୁଆଟା ଆପଣଙ୍କର ଡେଥ୍ କରିଗଲା କହିଲେ, କ'ଣ ପାଇଁ, କେମିତି କ'ଣ? ଥଣ୍ଡା କାଶ ହେଇଥିଲା। ହଁ, ଯାଇକି ଆପଣ ହସ୍ପିଟାଲ ହସ୍ପିଟାଲକୁ ଆଣିଥିଲୁ। ଔଷଧ ସବୁ ଦିଆହେଇଛି। ଟିକେ ଜୋର କୁହନ୍ତୁ। ଔଷଧ ପତ୍ର ତ ଦିଆହେଇଥିଲା। ଆଉ ବର୍ଷା ଆଗରୁ ଟିକେ ଲାଇନ୍ ପଳେଇଲା। ତାପରେ ଅକ୍ସିଜେନ୍ ଦିଆହେଇଥିଲା। ସେ ଲାଇନ୍ ପଳେଇଲା ବେଳକୁ ଅକ୍ସିଜେନ୍ ବି ବନ୍ଦ ହେଇଗଲା। ତାପରେ ଛୁଆଟାର ଡେଥ୍ ବି ହେଲା। ତ ଆପଣ ଲାଇନ୍ ପଳେଇଲା ବେଳେ ଅକ୍ସିଜେନ୍ କ'ଣ ପୁରା ସବୁଗୁଡ଼ାକ ଲାଇଟ୍ ପୁରା ଚାରିଆଡ଼େ ବନ୍ଦ ହେଇଥିଲା? ହଁ, ଅନ୍ଧାର ଥିଲା। ଅନ୍ଧାର ଥିଲା? ହଁ, ଆମ ଅକ୍ସିଜେନ୍ ମେସିନ୍ ବି ବନ୍ଦ ହେଇଥିଲା? ବନ୍ଦ ହେଇଥିଲା। ଆପଣ ସାଙ୍ଗେ ସାଙ୍ଗେ ଜଣେଇଲେ ଯେ ଲାଇନ୍ ପଳେଇଛି, ସେମାନେ ଆସିଥିଲେ? ହଁ, ଟିକେ ସମୟ ପରେ ଆମେ ଜଣେଇଲୁ ଯେ ପିଲାଟାକୁ ଦେଖି ଆସନ୍ତୁ, ନିଶ୍ୱାସ ନେଇପାରୁନି। ତାପରେ ଆସିକି ଦେଖିଲେ। ଆମେ ମୋବାଇଲ ଲାଇଟ୍ ସାହାଯ୍ୟରେ ଆଗରୁ ଦେଖୁଥିଲୁ। ଦେଖିକି ତାପରେ ଡାକ୍ତରଙ୍କୁ କହିଲୁ। ସେ ଆସିକି କହିଲେ ଡେଥ୍ ହେଲା ବୋଲି। ଡେଥ୍ ହେଇଛି? ହଁ। ତ କେତେ ସମୟ ଏମିତି ଲାଇନ୍ ପଳେଇଥିଲା? ହେବ 5-10 ମିନିଟ୍ ଦେବନ। ହଁ, ପଳେଇ ଅନ୍ଧାର ଥିଲା ସେତିକି ପର୍ଯ୍ୟନ୍ତ। ଅନ୍ଧାର ଥିଲା ସେତିକି? ହୁଁ। ଆପଣଙ୍କୁ କ'ଣ ଲାଗୁଛି ଯେ ତ ମରିଯିବାର କାରଣ କ'ଣ ଛୁଆର? ଆଉ ସେ ଅକ୍ସିଜେନ୍ ସାହାଯ୍ୟରେ ତ ନିଶ୍ୱାସ ନେଇପାରୁଥିଲା। ଅକ୍ସିଜେନ୍ ବନ୍ଦ ହେଲା ବେଳକୁ ତ ନିଶ୍ୱାସ ଆଉ ନେଇପାରିଲାନି। ଅକ୍ସିଜେନ୍ ଚାଲିଥିଲେ ନିଶ୍ୱାସ ନେଇପାରିଥାନ୍ତେ ବୋଧେ, ଆମେ କହୁଛୁ ସେଥି ସାଲଗେ ମାର୍ଣ୍ଡି। ଘରଟା? ପଳାଶବଣି। ପଳାଶବଣି। ଆଚ୍ଛା, ଆପଣ ଯେ ଛୁଆଟାକୁ ଯେଉଁ ଡେଥ୍ ହେଲା, ଆପଣ କେମିତି କ'ଣ ହେଲା, ମୃତ୍ୟୁ ହେଲା, କାରଣଟା କ'ଣ? ଆର୍ ଏ ଯେ ଟିକେ ଟିକେ ଆଗରେ ସର୍ଦି ହେଇଥିଲା। ଖାସ ଖାସ କରିନି, ସର୍ଦି ହେଇଥିଲା ଟିକେ ଟିକେ। ଆଉ ଏ ଯେ କାଲି ଆଣିଲା ଡାକ୍ତରଖାନା, ହସ୍ପିଟାଲ ଆଣିକରି ଏ ଯେ ଭର୍ତ୍ତି କରିଥିଲା। ଔଷଧ ବି ଦେଇଥିଲା ପରା, ଟିକେ ବି ଔଷଧ ବି ନଗଲାନି। ତାର ଖାଲି ସାରାଦିନ ଜ୍ୱର ନି ଆସିଲା। ଆଉ ମୁଇଁ କାଖେ କରିଥିଲି, ଲାଇନ୍ ପଳେଇଲା। ଆଉ କେତେବେଳେ କିସ ହେଲା ମୋର ତ ଜାଣିପାରିଲିନି। ଆଉ ରାତିରେ ନା ଲାଇନ୍ ବି ପଳେଇ ଯାଇଛି। ଆଉ ସେତେବେଳେ ମୁଇଁ ଆମର ଛୁଆଟା କହିଛି, ଦେନାରେ ଇଏ ମୋବାଇଲଟା ଲାଇଟ୍ କର। ସେଇ ଛୁଆଟା ତ ଧୀର ହେଇଗଲା, ଲାଇଟ୍ କଲା ଦେବାକେ ସେ ତ ତାଙ୍କର ନିଶ୍ୱାସ ତ ବନ୍ଦ ହେଇଛି, ବନ୍ଦ ହେଇଛି। ଦେବାକେ ଇଏ କହିଲି, ଯା ଡାକ୍ତର ପାଖରେ ଯିବୁ, ଡାକି ଆଣିବୁ। ଯାଇକରି ଡାକି ଆଣିଲା। ଆଉ ସେଲେନ୍ ଫେଲେନ୍ ଲଗେଇଲା। ଆଉ କାଇଁ କହୁଛି, ରହ 5-10 ମିନିଟ୍ ଦେଖବା। ଆଉ ଦେଖିକରି ବି କାଇଁ ଆଉ ଗଲାନି। ନାମଟା? ବିମଲ ମାର୍ଣ୍ଡି। ଆପଣଙ୍କ ଘରଟା? ପଳାଶବଣି। ପଳାଶବଣି। ଆଚ୍ଛା, ଆପଣଙ୍କର ଯେଉଁ ଛୁଆ ଯେ ଡେଥ୍ କରିବା, ତା ନାଁଟା କ'ଣ? ସ୍ନେହଲତା ମାର୍ଣ୍ଡି। ସ୍ନେହଲତା ମାରାଣ୍ଡି। ଆଜ୍ଞା। ଆଚ୍ଛା, କେମିତି କ'ଣ ହେଇଥିଲା ଟିକେ କହିପାରିବେ କି? ଆଜ୍ଞା, କରେଣ୍ଟ ନଥିଲା ସେତେବେଳେ ତାଙ୍କର ଡେଥ୍ ହେଇଯାଇଛି ତାଙ୍କର। ଆପଣ ଆଗରେ ଯେତେବେଳେ କରେଣ୍ଟ ଥିଲା, ସେତେବେଳେ ଠିକ୍ ଥିଲେ। ଯେତେବେଳେ କରେଣ୍ଟ ପଡ଼ିଲା, ସେତେବେଳେ ସେମାନେ ଡେଥ୍ ହେଇଗଲେ। କେମିତି ଆପଣଙ୍କ ଡେଥ୍ ହେଲା? ସେ ଅକ୍ସିଜେନ୍ ଦ୍ୱାରା। କ'ଣ ହେଲା କେମିତି? ଅକ୍ସିଜେନ୍ ତାଙ୍କର ଇଏ ଦ୍ୱାରା ଚାଲୁଥିଲା। ଯେତେବେଳେ କରେଣ୍ଟ ପଳେଇଲା, ସେମାନେ ବି ଚାଲିଗଲେ। ଅକ୍ସିଜେନ୍ ବନ୍ଦ ହେଇଗଲା? ହୁଁ। ଆପଣ କେତେ ମାସର ଝିଅ ଥିଲା କି? 6.5 ମାସ। 6.5 ମାସର ଥିଲା? ଆଜ୍ଞା। ଆଚ୍ଛା, ଆପଣ କେତେ ସମୟ ପାଇଁ କରେଣ୍ଟ ପଳେଇଥିଲା ଆଜ୍ଞା? ହୁଁ, 10 ମିନିଟ୍ ଖଣ୍ଡେ ହେଇଯିବ। 10 ମିନିଟ୍? ହୁଁ। ତ ଆପଣ ସେତେବେଳେ ଆଉ ଯିଏ ସିଲିଣ୍ଡର ଅକ୍ସିଜେନ୍ ଆଣିକି ଲଗେଇଥିଲେ କ'ଣ? ନା ନା ନା, କିଛି ଲଗେଇ ନାହାନ୍ତି। କିଛି ଲଗେଇ ନାହାନ୍ତି? ନା। ଆପଣ ଡକ୍ଟରମାନେ ଥିଲେ ସେଠି, ଡକ୍ଟର ନର୍ସମାନେ? ସେଠି ବି ନଥିଲେ ଡକ୍ଟରମାନେ। ମୁଇଁ ଯେତେବେଳେ ଇଏ ପଳେଇଲା ଲାଇନ୍ଟା, ସେ ମୁଇଁ ସେତେବେଳେ ଟର୍ଚ୍ଚ ମାରିକି ଦେଖିଲି ଛୁଆଙ୍କୁ। ତାଙ୍କର ଆଉ ଡେଥ୍ ନାହିଁ, ଡେଥ୍ ହେଇଯାଇଛି। ସେ ମେସିନ୍ଟା କ'ଣ ବନ୍ଦ ହେଇଯାଇଥିଲା? ମେସିନ୍ଟା ବନ୍ଦ ହେଇଯାଇଥିଲା। ସେ ମେସିନ୍ଟା ବନ୍ଦ ହେଇଯାଇଥିଲା? ଆଜ୍ଞା। ଦେଖି ଆପଣଙ୍କୁ ତାପରେ ଲାଇନ୍ ଆସିଲା ପରେ ଆପଣ ଡକ୍ଟର ଡକ୍ଟରଙ୍କୁ ଡାକିଲି। ଦେଖି କହିଲେ ଆଉ ଡେଥ୍ ହେଇଯାଇଛି, ଆଉ ନାହିଁ। ଆଉ କି ଆପଣଙ୍କୁ କ'ଣ ପାଇଁ ଲାଗୁଛି ଡେଥ୍ ହେଇଛି ବୋଲି? କାରଣଟା କ'ଣ ଲାଗୁଛି ଡେଥ୍ ହେବାର କାରଣ? ମୋର କହିବା ଅନୁସାରେ ଟିକେ କରେଣ୍ଟ ଟିକେ ଠିକ୍ କଲେ ସମସ୍ତେ ସମସ୍ତଙ୍କର ଜୀବନ ବି ବଞ୍ଚି ଯାଇପାରେ। ଆପଣଙ୍କ ନାଁଟା କ'ଣ? ମୋ ନାଁ ହେଉଛି ରାଜେଶ କୁମାର ଧାଉଣ୍ଡି। ଆପଣଙ୍କ ଘରଟା? ରଘୁନାଥପୁର ଆଜ୍ଞା। ଆଜ୍ଞା, ଏ ଯେଉଁ ଆପଣଙ୍କ ସାମ୍ନା ବେଡ଼୍ରେ କ'ଣ ହେଇଥିଲା, କ'ଣ ହେଇଥିଲା ଆପଣ? ଆଜ୍ଞା, ଆକ୍ଚୁଆଲି ସେ ଯେଉଁ ପେସେଣ୍ଟ ଅଛନ୍ତି ସେ ଗତକାଲି ସେ ପାଖାପାଖି ମଧ୍ୟରାତ୍ରି ପାଖାପାଖି ସେ ଆଣିକି ଆଡ଼ମିଟ୍ କରିଥିଲେ ତାଙ୍କ ପିଲାକୁ। କିନ୍ତୁ କାଲି ରାତି ସାରା ବି ଟ୍ରିଟମେଣ୍ଟ ଠିକ୍ ଥିଲା ଆଉ ଆଜି ସକାଳୁ ବି ଟ୍ରିଟମେଣ୍ଟ ଠିକ୍ ଥିଲା। ଯେହେତୁ ଏ ଉପରଓଳି ଆଜି ଅପରାହ୍ନ 4ଟାରୁ 6ଟା ଭିତରେ ଯେଉଁ ମାନେ ଟିକେ ୱେଦର ଆମର ଟିକେ ମେଘୁଆ ପାଗ କରିଥିଲା, ତ ସେଥିପାଇଁ ଲାଇନ୍ କଟ୍ ହେଇଥିଲା। ତ ସେ ଯେହେତୁ ସେ ପିଲାର ଅକ୍ସିଜେନ୍ ଲାଗିଥିଲା ମେସିନ୍ ଦ୍ୱାରା, ତ ଲାଇନ୍ କଟ୍ ହେବା ଦ୍ୱାରା କି ବହୁତ ସମୟ 15-20 ମିନିଟ୍ ଏମିତି ପାୱାର କଟ୍ ହେଇକି ରହିଲା, ଯାହାଫଳରେ କି ସେ ପିଲାର ଯେଉଁ ମୁହଁରେ ଅକ୍ସିଜେନ୍ ଲାଗିଥିଲା ଯେଉଁ ମେସିନ୍ ଦ୍ୱାରା, ସେଇଟା ଠିକ୍ରେ ମାନେ ପୁରା ମେସିନ୍ ବନ୍ଦ ହେଇକି ରହିଲା। ଯାହାଫଳରେ କି ଆମେମାନେ ଯାହା ଭାବୁଛୁ, ସେ ପାୱାର କଟ୍ ଯୋଗୁଁ ହିଁ ସେ ପିଲାର ମୃତ୍ୟୁବରଣ ହେଲା ଆଜ୍ଞା ସାର୍। ମ୍ୟାନୁଆଲି ସେମିତି ତ ସିଲିଣ୍ଡର କିଛି ନଥିଲା ସାର୍, ଆମେ ପାଖରେ ଥିଲୁ ସମସ୍ତେ। ସେ ଯାହା ଖାଲି ଗୋଟେ ମେସିନ୍ ଅଛି, ସେ ମେସିନ୍ ଦ୍ୱାରା ହିଁ ସେମାନଙ୍କୁ ସେ ପିଲାକୁ ଦିଆହେଇଥିଲା ଅକ୍ସିଜେନ୍। ଆଉ ସେମିତି ସିଲିଣ୍ଡର କିଛି ନଥିଲା, ସିଲିଣ୍ଡର କିଛି ନଥିଲା, ଖାଲି ସେ ମେସିନ୍ଟା ହିଁ ଥିଲା। ସେ ମେସିନ୍ଟା ସେ ଲାଇନ୍ ଦ୍ୱାରା ହିଁ ଚାଲୁଥିଲା। ଆଉ ଯେହେତୁ ସେ ବର୍ଷା ପାଗ ହେଲା ଫଳରେ ପାୱାର କଟ୍ ହେଇଥିଲା, ଆଉ ପାୱାର କଟ୍ ହେବା ଫଳରେ ସେ ମେସିନ୍ ବନ୍ଦ ରହିଲା। ମେସିନ୍ ବନ୍ଦ ରହିବା ଫଳରେ ସେ ପିଲାକୁ ଠିକ୍ସେ ଅକ୍ସିଜେନ୍ ମିଳିପାରିଲା ନାହିଁ, ଆଉ ଯାହାଫଳରେ କି ସେ ପିଲାର ମୃତ୍ୟୁବରଣ ହେଲା। କେତେ ସମୟ ଏମିତି ପାୱାର କଟ୍ଟା ଅନ୍ଧାର ହେଇକି ରହିଥିଲା? 15ରୁ 20 ମିନିଟ୍ ପାଖାପାଖି ସାର୍। ପୁରା ଟୋଟାଲ? ପୁରା ଟୋଟାଲ ଆମେ ସମସ୍ତେ ମୋବାଇଲ ଟର୍ଚ୍ଚ ଅନ୍ କରିକି ସବୁ ରହିଥିଲୁ। ତ ଏହା ଏକ ବହୁତ ଦୁଃଖଦ ଖବର ସାର୍, କାହିଁକି ନା ଏତେ ବଡ଼ ମେଡ଼ିକାଲ ହେଇକି ବି ମାନେ ପାୱାର କଟ୍ ହେଲା ପରେ ତାର ସଙ୍ଗେ ସଙ୍ଗେ ମାନେ ବ୍ୟାକଅପ୍ କିଛି ସେମାନେ ରଖୁନାହାନ୍ତି। ଯଦି ସେମିତି କିଛି ସୁବିଧା ଥାନ୍ତା, ପାୱାର କଟ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ପାୱାର କଟ୍ର ପୁଣି ବ୍ୟାକଅପ୍ ଦେଇଥାନ୍ତେ ସେମାନେ, ତ ହୁଏତ ପିଲାର ଜୀବନ ବଞ୍ଚି ଯାଇପାରିଥାନ୍ତା ଆଜ୍ଞା ସାର୍। ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଂ ନ୍ୟୁଜ୍। ଧନ୍ୟବାଦ।